ତ ନମସ୍କାର ଦୋସ୍ତ, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଓଡ଼ିଆ ଏସେ। ଏସେର ନାଁ ହେଲା ଛାତ୍ର ଓ ସମାଜସେବା। କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ଛାତ୍ର ସମାଜର ଭୂମିକା ବିଭିନ୍ନ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ। ଦେଶକୁ ବୈଦେଶିକ ଆକ୍ରମଣ କବଳରୁ ରକ୍ଷା କରିବା ଯେପରି ଛାତ୍ରର ଏକ ଗୁରୁ ଦାୟିତ୍ୱ, ଠିକ୍ ସେହିଭଳି ଦେଶରୁ ସମସ୍ତ ପ୍ରକାର ସାମାଜିକ ଦୁର୍ଗତିକୁ ଦୂର କରି ଦେଶବାସୀଙ୍କୁ ଉନ୍ନତ ଓ ମାର୍ଜିତ କରିବା ମଧ୍ୟ ଛାତ୍ର ସମାଜର ପରମ କର୍ତ୍ତବ୍ୟ। ଭାରତ ଏକ ଗ୍ରାମବହୁଳ ବିରାଟ ଦେଶ। ଏ ଦେଶରେ ଏବେ 75% ଭାଗ ବ୍ୟକ୍ତି ନିରକ୍ଷର। ତେଣୁ ଏ ଦେଶରେ ଗ୍ରାମାଞ୍ଚଳରେ ପୂରି ରହିଛି ନାନା ଅନ୍ଧବିଶ୍ୱାସ। ସାମାଜିକ ସେବା ମାଧ୍ୟମରେ ହିଁ ଛାତ୍ର ସମାଜ ଏ ଦେଶରୁ ଦୂର କରି ଦେଇପାରିବ ସମସ୍ତ ପ୍ରକାର ଦୁର୍ନୀତି ଓ ଅନ୍ଧବିଶ୍ୱାସକୁ ଏବଂ ଜନସାଧାରଣଙ୍କୁ ଅର୍ଥନୈତିକ ବିକାଶ ଦିଗରେ ପ୍ରଦାନ କରିପାରିବେ ଉପଯୁକ୍ତ ପ୍ରେରଣା। ବିଦେଶରେ କେତେକ ଦେଶରେ ସମାଜସେବା ଛାତ୍ରମାନଙ୍କର ଶିକ୍ଷାରେ ଅପରିହାର୍ଯ୍ୟ ଅଙ୍ଗ ହୋଇ ରହିଥିବା ବେଳେ ଭାରତରେ ଏ ଶିକ୍ଷାକୁ ଅବହେଳା କରାଯାଇଅଛି। ଜର୍ମାନର ଶିକ୍ଷାୟତନମାନଙ୍କରେ ସମାଜ ବିଜ୍ଞାନ ଯୋଜନାକୁ ବାଧ୍ୟତାମୂଳକ ଭାବରେ ଗ୍ରହଣ କରାଯାଇଅଛି। ରାସ୍ତା ନିର୍ମାଣ ବା ଅନୁରୂପ କୌଣସି କାର୍ଯ୍ୟକାରୀ ପ୍ରଶଂସାପତ୍ର ନ ପାଇଲେ ଯେତେ ଶିକ୍ଷା ଲାଭ କରିଥିଲେ ହେଁ ଛାତ୍ର ସରକାରୀ ଚାକିରି ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ହେଉଛି ଛାତ୍ରଙ୍କୁ ଦେଶର ସାମାଜିକ ପରିସ୍ଥିତି ସମ୍ବନ୍ଧରେ ସଚେତନ କରାଇବା ଏବଂ ଛାତ୍ରକୁ କର୍ମ ପ୍ରେରଣା ପ୍ରଦାନ କରିବା। ଭାରତରେ ଉତ୍ତରପ୍ରଦେଶ ସରକାର ଅନୁରୂପ ଯୋଜନା କରିଛନ୍ତି। ରାସ୍ତା ନିର୍ମାଣ, ସ୍ୱାସ୍ଥ୍ୟର ଉନ୍ନତି ପାଇଁ, ଗାଁ ଗହଳିରେ ବିଭିନ୍ନ କର୍ମପନ୍ଥା ଓ ଅଶିକ୍ଷା ଦୂର କରିବା ପାଇଁ ଯୋଜନା ଏହି ଶିକ୍ଷାର ଅନ୍ତର୍ଭୁକ୍ତ। ଅବଶ୍ୟ ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଏତାଦୃଶ ଯୋଜନା ରହିଛି, ମାତ୍ର ସେଥିରେ ଆନ୍ତରିକତା ଅଭାବ ପରିଲକ୍ଷିତ ହୋଇଥାଏ। ସାମାଜିକ ଶିକ୍ଷାକୁ ଶିକ୍ଷାର ଅଙ୍ଗୀଭୂତ କରାଯିବା ଉଚିତ। ଏହାଦ୍ୱାରା ଛାତ୍ରର ମନରୁ ସମସ୍ତ ପ୍ରକାର ସଂକୀର୍ଣ୍ଣ ମନୋଭାବ ଦୂରେଇ ଯାଏ। ସେ ସମାଜସେବା ପାଇଁ ପ୍ରସ୍ତୁତ ହୁଏ। ବିଦ୍ୟାଳୟରୁ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଏ ଶିକ୍ଷା ପ୍ରଚଳିତ ହେବା ଉଚିତ। ତେଣୁ ଭବିଷ୍ୟତରେ ଛାତ୍ରର ମନରେ ସମାଜସେବା ପାଇଁ ଘୃଣାଭାବ ସୃଷ୍ଟି ହେବ ନାହିଁ। ଦେଶ ଓ ଜାତିର କଲ୍ୟାଣ ଦିଗରେ ସେ ଆତ୍ମନିବେଶ କରିବ। ଆଜି ମଧ୍ୟ ପଲ୍ଲୀ ଅଞ୍ଚଳ ଅତୀବ ଅସ୍ୱାସ୍ଥ୍ୟକର। ରାସ୍ତାରେ ଗଦା ହୋଇ ରହିଥାଏ ଆବର୍ଜନା। ପଲ୍ଲୀର ପୁଷ୍କରିଣୀରେ ପୂର୍ଣ୍ଣ ହୋଇଥାଏ ନାନାଦି ଦଳ ଏବଂ ସେଥିରେ ପୁଣି ଲୁଗାକଚା ଠାରୁ ଆରମ୍ଭ କରି ଗୋରୁ ଗାଧୋଇବା ପର୍ଯ୍ୟନ୍ତ କାର୍ଯ୍ୟ ହୁଏ। ସେହି ଜଳକୁ ପଲ୍ଲୀବାସୀ ପାନ କରନ୍ତି। ଏଥିପାଇଁ ଛାତ୍ର ସମାଜ ଧ୍ୟାନ ଦେବା ଉଚିତ। ପଲ୍ଲୀ ଅଞ୍ଚଳକୁ ଯାଇ ଜନସାଧାରଣଙ୍କୁ ଏ ଦିଗରେ ଉପଯୁକ୍ତ ଶିକ୍ଷା ଦେବା ବିଧେୟ। କିପରି ଗୃହରେ ବାସ କରିବାକୁ ହେବ, କିପରି ଜଳ ଏବଂ ଖାଦ୍ୟ ଗ୍ରହଣ କରିବାକୁ ହେବ, ରାସ୍ତାକୁ କିପରି ପରିଷ୍କାର କରିବାକୁ ହେବ, ଏ ଦିଗରେ ଗ୍ରାମବାସୀମାନଙ୍କୁ ଶିକ୍ଷା ପ୍ରଦାନ କରିବା ପାଇଁ ଛାତ୍ର ସମାଜ କାର୍ଯ୍ୟ କରିବା ଉଚିତ। ସ୍ୱାଧୀନତାର 68 ବର୍ଷ ପରେ ମଧ୍ୟ ଗ୍ରାମମାନଙ୍କରୁ ନିରକ୍ଷରତା ଦୂରୀଭୂତ ହୋଇନାହିଁ। 75% ଭାଗ ବ୍ୟକ୍ତି ଆଜି ନିରକ୍ଷର। ତେଣୁ ଛାତ୍ର ସମାଜକୁ ମଧ୍ୟ ଏ ଦିଗରେ ବୈପ୍ଳବିକ ଭୂମିକା ନେବାକୁ ହେବ। ଗ୍ରାମାଞ୍ଚଳରେ ଜନସାଧାରଣଙ୍କୁ ସାକ୍ଷର କରାଇବାରେ ସେମାନେ ଚେଷ୍ଟା କଲେ ଦେଶର ମଙ୍ଗଳ ହେବ। ଅଶିକ୍ଷା ସଙ୍ଗେ ସଙ୍ଗେ ଅନ୍ଧବିଶ୍ୱାସ ମଧ୍ୟ ଆଜି ଗ୍ରାମାଞ୍ଚଳରେ ପୂର୍ଣ୍ଣ ହୋଇ ରହିଛି। କୁସଂସ୍କାରପୂର୍ଣ୍ଣ ମନୋଭାବରୁ ସେମାନଙ୍କର ମୁକ୍ତି ନାହିଁ। ବସନ୍ତ, କଲେରା ଇତ୍ୟାଦି ରୋଗରୁ ମୁକ୍ତି ପାଇବା ପାଇଁ ଆଜି ମଧ୍ୟ ସେମାନେ ଠାକୁରାଣୀ ମାର୍ଜନା କରନ୍ତି, କାଲିସି ନଚାନ୍ତି। ବିଜ୍ଞାନର ଅଗ୍ରଗତି ସହିତ ସେମାନଙ୍କର କୌଣସି ସମ୍ପର୍କ ନଥାଏ। ତେଣୁ ଛାତ୍ର ସମାଜ ଗାଁ ଗହଳିରେ ବୁଲି ଜନସାଧାରଣଙ୍କର ଅନ୍ଧବିଶ୍ୱାସ ଉପରେ କୁଠାରଘାତ କରି ସେମାନଙ୍କୁ ନିଶ୍ଚିତ ମୃତ୍ୟୁମୁଖରୁ ରକ୍ଷା କରିବା ଉଚିତ। ସମାଜ କଲ୍ୟାଣ ପାଇଁ ସରକାର ବହୁ ଜନକଲ୍ୟାଣ ଯୋଜନା କରୁଅଛନ୍ତି। ମାତ୍ର ସେସବୁ ବିଭାଗରେ ଯେଉଁମାନେ କାର୍ଯ୍ୟ କରନ୍ତି, ସେମାନେ ସେମାନଙ୍କର ଜୀବିକାକୁ ପ୍ରାଧାନ୍ୟ ଦେଇ କର୍ତ୍ତବ୍ୟକୁ ଗୌଣ ମନେ କରିଥାନ୍ତି। ତେଣୁ ଛାତ୍ର ସମାଜ ସମାଜ କଲ୍ୟାଣ ଯୋଜନା ସହିତ ସହଯୋଗ କରି ଦେଶବାସୀଙ୍କ ମନରୁ ଅନ୍ଧବିଶ୍ୱାସ ଦୂର କରିବା ଉଚିତ। ସମାଜରେ ପୂରି ରହିଛି ନାନାଦି ଦୁର୍ଗତି। ଯୌତୁକ ପ୍ରଥା ଏହି ଦୁର୍ଗତିର ଗୋଟିଏ ଦିଗ। ଛାତ୍ରମାନେ ସଂଘବଦ୍ଧ ହୋଇ ଏ ପ୍ରଥା ବିଲୋପ କରିବା ବିଧେୟ। ବିବାହ, ବ୍ରତ ଇତ୍ୟାଦିରେ ଅଯଥା ଖର୍ଚ୍ଚକୁ ବନ୍ଦ କରିବା ପାଇଁ ଛାତ୍ରମାନେ ଚେଷ୍ଟା କଲେ ଗ୍ରାମବାସୀମାନଙ୍କର ଅଶେଷ କଲ୍ୟାଣ ସାଧିତ ହୋଇପାରିବ। ଦୁର୍ଗାପୂଜା, ଦୀପାବଳି ଆଦି ଉତ୍ସବରେ ଯେପରି ଅପବ୍ୟୟ ନ ହୁଏ, ସେ ଦିଗରେ ମଧ୍ୟ ଛାତ୍ରମାନଙ୍କର କର୍ତ୍ତବ୍ୟ ରହିଛି। ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ତଥାପି ବିଭିନ୍ନ ଧର୍ମ ସମ୍ପ୍ରଦାୟ ମଧ୍ୟରେ ଯେପରି ସଂଘର୍ଷ ଲାଗୁଛି, ତାକୁ ଦୂର କରିବା ପାଇଁ ଛାତ୍ରମାନେ ପଦକ୍ଷେପ ନେଲେ ସମାଜ କଲ୍ୟାଣରେ ପ୍ରଧାନ ସହାୟକ ହୋଇପାରିବ। ଛାତ୍ରମାନେ ଦେଶର ପ୍ରଧାନ ଅଙ୍ଗ। ସେମାନଙ୍କର ପବିତ୍ର ନିଷ୍ଠା ଓ କର୍ତ୍ତବ୍ୟବୋଧ ଦ୍ୱାରା ଦେଶ ହେବ ଉନ୍ନତ ଏବଂ ଦେଶରୁ ଲୋପ ପାଇଯିବ ସକଳ ପ୍ରକାର ଦୁର୍ନୀତି ଓ ଅନ୍ଧବିଶ୍ୱାସ। ସମାଜ କଲ୍ୟାଣ ଓ ଜନମଙ୍ଗଳ ବିଧାନ ଦେଶ ପକ୍ଷରେ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଦେଶର ନେତୃମଣ୍ଡଳୀ ଛାତ୍ରମାନଙ୍କୁ ଏ ଦିଗରେ ପ୍ରଣୋଦିତ କରାଇବା ଉଚିତ। ଛାତ୍ରମାନେ ମନେ ରଖିବା ଉଚିତ ଯେ ସେମାନଙ୍କର ଗୋଟିଏ ଜାତି, ମଣିଷ ଜାତି। ସେଠି ସବୁ ଧର୍ମ, ବର୍ଣ୍ଣ, ଜାତି ସମାନ। ଏହି ବିଶ୍ୱମାନବିକ ଭାବଧାରାରେ ଉଦ୍ବୁଦ୍ଧ ହୋଇ ସମଗ୍ର ମାନବ ଜାତିର କଲ୍ୟାଣ ପାଇଁ ଛାତ୍ରମାନେ କର୍ତ୍ତବ୍ୟ କରିବା ଉଚିତ।